ସେ ତ ନମ୍ବର ୱାନ୍ ବର୍ତ୍ତମାନ ସୋସିଆଲ ୱାର୍କର ଆମ କଳାହାଣ୍ଡିର। ସମସ୍ତେ ଜାଣିଛନ୍ତି ପୁରା ଯେତେ ଯେତେଟି ଗ୍ରାମ ଏ ପାଖରେ ଅଛି, ସମସ୍ତ ଗ୍ରାମକୁ ସେ ସମସ୍ତ ସମୟ ସମୟରେ ଯାଇକରି ସହଯୋଗ କରାଇଛନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି, ସେ ଜଣେ ଭଦ୍ର ମଣିଷ ଏବଂ ସମାଜସେବୀ। ଏ ପ୍ରକାର ସମାଜସେବୀ ଆମେ ପାଇବା ମୁସ୍କିଲ ଏ ଏରିଆ ପାଇଁ। ଆଉ ତାଙ୍କୁ ମୁଁ ନିଶ୍ଚୟ ଭାବରେ ଧନ୍ୟବାଦ ସହିତ ତାଙ୍କ ଶୁଭକାମନା କରିବି। ତାଙ୍କ ଦେହ ସ୍ୱାସ୍ଥ୍ୟ ରହୁ, ଆଗକୁ ବଢ଼ନ୍ତୁ, ଏ ପ୍ରକାର ସାମାଜିକ ୱାର୍କ କରି ଲୋକ ଉନ୍ନତି କେମିତି ହେଇପାରିବ ତାଙ୍କୁ ଦିଗଦର୍ଶନ ଦିଅନ୍ତୁ। ଏହି ମୋର ତାଙ୍କ ପାଖରେ କହିବି, ଏହା ମୋର ମତ ରଖିବି। ମୋର୍ ଜର୍ନିରେ ବାହାରିଲା ସମୟରେ ମୋର୍ ମା ମୋତେ ମେଡ଼ିସିନ୍ ଆଣିଦେ ବୋଲି ପଇସା ଦେଲା 100 ଟଙ୍କାଟେ। ତ ପଇସା ଦେଖୁଥିବେ, ପଇସା ଦେଲା ପରେ, ମୁଁ ପଇସା ଧରିଲା ପରେ ମୋର୍ ଜର୍ନିକି ମୁଇଁ ବାହାରି ଗଲି। ଆକ୍ଚୁଆଲି ମୋତେ କୁସୁଲା ମକର ମେଲା ଲୋକ ଡାକିଥିଲେ, କାରଣ ଆଜି ଶୀଶାଖାର ଲୋକ ପତକା ବାନ୍ଧବା ଥିଲା ମନ୍ଦିରରେ। ତ ଆମେ ଡାକିଥିଲେ ସମସ୍ତ, ଅନେକ ଗାଁ ଲୋକ ମଧ୍ୟ ଡାକା ହେଇଥିଲା। ସମସ୍ତେ ଆସିକରି ଅପେକ୍ଷା କାଣା କରୁଛନ୍ ବୋଲି ଭାବୁଥିବେ ମନ୍ଦିର ଗେଟ୍ ସାମ୍ନାରେ। ତ ଆମେ ଅପେକ୍ଷା ମହାରାଜ ବୁଧେନ୍ଦ୍ର ପ୍ରତାପ ସିଂ ଦେଓ ଆଜ୍ଞାକୁ, ମହାରାଜକୁ। ତ ଆମେ ଅପେକ୍ଷା କଲା ଫଲ ମିଳିଗଲା। ଦେଖୁନ୍, ଆସିଗଲେ, ଫାଇନାଲି ମହାରାଜ ପହଞ୍ଚିଗଲେ। ମହାରାଜ ପହଞ୍ଚିଲା ପରେ ଯେନ୍ କୁସୁଲାର ମକର ମେଲା କମିଟିର ସଦସ୍ୟମାନେ ଯେନ୍ ଥିଲେ, ତାଙ୍କୁ ସୁସ୍ୱାଗତ କରୁଛନ୍ ଫୁଲମାଲା ଦେଇକରି, କିଛି ସମ୍ବର୍ଦ୍ଧନା ଦେଇକରି। ତାଙ୍କୁ ମନ୍ଦିରକୁ ପାଛୋଟି ନେବା ଲାଗି ସମସ୍ତେ ସ୍ୱାଗତ କଲା ପରେ ଯେନ୍ ଯେନ୍ ଗାଁ ଲୋକ ଥିଲେ, ଯେନ୍କି ଶୀଶାଖା ଲୋକ ଥିଲେ, ଅନ୍ୟ ଗାଁ ଲୋକମାନେ ଥିଲେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଗଲା। ସେ ବାନାମାନେ ଧରିକରି ଆମେ ଆସୁଥିଲେ, ତାଙ୍କୁ ସ୍ୱାଗତ କଲା। ତାପରେ ସେ ମା ମାନେ ଯେନ୍ ଆସିଥିଲେ, ଲେଡ଼ିଜ୍ ମାନେ, ତାଙ୍କୁ ମଧ୍ୟ ସ୍ୱାଗତ କରାଗଲା। ଦେଖୁଥିବେ, ସ୍ୱାଗତ କଲା ପରେ ସମସ୍ତେ ଗୋଟେ ଜାଗାରେ ଠୁଲ ହେଇଛନ୍, ବଜା ଗଜା ବାଜୁଛେ। ସମସ୍ତଙ୍କୁ ବଜା ଗଜାରେ କୁସୁଲା ମକର ମେଲା ଏତେ ସୁନ୍ଦର ସ୍ୱାଗତ କଲେ ଯେ ନେଇ କନ। ତାପରେ ସମସ୍ତଙ୍କୁ ମହାରାଜଙ୍କ ସହିତ, ଯେନ୍ ବୁଧେନ୍ଦ୍ର ପ୍ରତାପ ସିଂ ଦେଓ ମହାରାଜଙ୍କ ସହିତ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରିକିନା ମନ୍ଦିର ଭିତରକୁ ପାଛୋଡ଼ି ଅଣା ଯାଉଥିଲା। ଦେଖୁଥିବେ, କେନ୍ ଭଳିଆ ମାନେ ଯେନ୍ କମିଟିର ସଦସ୍ୟମାନେ ଅଛନ୍, କେନ୍ ଭଳିଆ ମହାରାଜକୁ ସ୍ୱାଗତ କରୁଛନ୍। ଯେନ୍ ଶୀଶାଖାର ଗାଁ ଲୋକ ଆମମାନଙ୍କୁ ସମସ୍ତଙ୍କୁ କେନ୍ ଭଳିଆ ସ୍ୱାଗତ କରୁଛନ୍। ସେ ଜାଗାରେ ଯେତେବେଳେ ଆମେ ଫାଇନାଲି ଆମେ ମନ୍ଦିର ଗେଟ୍ ମୁହଁକେ ପହଞ୍ଚିଗଲୁ, ଶିବ ମନ୍ଦିର ମୁହଁକେ, ଦେଖୁଥିବେ କେନ୍ ଭଳିଆ ସ୍ୱାଗତରେ ଭିତରକୁ ଅଣା ହେଉଛି ମହାରାଜକୁ। ଏତେ ସୁନ୍ଦର ଭାବରେ ସ୍ୱାଗତ କରାଯାଉଥିଲା। ମହାରାଜ ବୁଧେନ୍ଦ୍ର ପ୍ରତାପ ସିଂଦେଓଙ୍କ ସହ ଆମକେ ମାନକେ ବି ସମସ୍ତଙ୍କୁ, ଯେନ୍ ଏକାତରାରୁ ନେଇକରି ମସ୍କାଡିରୁ ନେଇକରି ଅନେକ ଗାଁର ଲୋକମାନେ ଏନେ ସାମିଲ ହେଇକରି ଆସିଥିଲେ, ସମସ୍ତଙ୍କୁ ଡକା ହେଇଥିଲା। ତାପରେ ମନ୍ଦିର ସାମ୍ନାରେ ବାନାମାନଙ୍କୁ ପୂଜା କରାଗଲା। ତାପରେ ସମସ୍ତେ ଯେନ୍ ଆସିଥିଲେ, ସମସ୍ତେ ବାଡ଼ା ବୁଲିଲେ ଶିବ ମନ୍ଦିର ଚାରି କୋଣ ଆଡ଼େ, ସବୁଆଡ଼େ ବାଡ଼ା ବୁଲିଲା ପରେ ଦେଖୁଥିବେ କେନ୍ ଭଳିଆ ସମସ୍ତେ କେତେ ଲୋକ ଆସିକରି ବାଡ଼ା ବୁଲୁଛନ୍। ବାଡ଼ା ବୁଲିଲା ପରେ ଫାଇନାଲି ଆମେ ବାନା ବାନ୍ଧବା ଲାଗି ଯେନ୍ କୁ ଆମେ ପକୁଡ଼ି ବାନ୍ଧାଗଲା। ପକୁଡ଼ି ବାନ୍ଧା ବେଲେ ତାଙ୍କୁ ଫାଇନାଲି ଚଢ଼ାଇ ଦିଆଗଲା ବାନା ବାନ୍ଧବା ଲାଗି। ତାପରେ ଆମେ ମନ୍ଦିରରେ ଟିକେ ବସିଲୁ। ମନ୍ଦିର ବସିଲା, ମହାରାଜଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମର ଅଭିଷେକ ଭାଇ, ଗୋଟେ କଳାକାର, ସୁନ୍ଦର କଳାକାରଟିଏ, ସେ ମଧ୍ୟ ତାଙ୍କ ସହିତ ଦେଖା ହେଲୁ। ଦେଖା ହେଲା ପରେ ଭାଇ, ତାପରେ ଆସିନୁ ଆମେ। ତାପରେ ଯେନ୍ ଚଣ୍ଡୀ ମାଙ୍କର ପୂଜା ହେସି, ଚଣ୍ଡୀ ମାଙ୍କର ପୂଜା ହେଲା। ଭିଡ଼ିଓ ତ ମୁଇଁ ନାଇଁ କରିପାରି, ଫେର୍ ବି ଭିଡ଼ିଓ। ତାପରେ ଏଇନେ ପୂଜା କଲେ, ତାଙ୍କୁ ଝୁଲାବେ ଏ ଜାଗାରେ, ଯେନ୍ତାକି ଚଣ୍ଡୀ ମା ଆଏସନ୍, ତାଙ୍କ ଦୁଲିରେ ପୂଜା କଲେ। ପୂଜା କଲା ଭାଇ, ଦେଖୁଥିବେ, ଫେର୍ ବାନା ମାନେ ସବୁଆଡ଼େ ବାନ୍ଧା ବୁନ୍ଧି କରାହଉଛି। ଆସୁନ୍, ମହାରାଜ କାଣା କହିଥିଲେ ସରୋଜ ସାହୁକୁ ଭେଟିଲା ପରେ ଶୁଣବା। ଜୁହାର, ଜୟ ମା ସମଲେଇ। ଆଜି ଆମର ପାଖେ କିଏ ଅଛନ୍ ଜାଣିଥିବେ, ରାମପୁରର ମହାରାଜ, ଯିଏକି ଆମେ ତାଙ୍କୁ ତାଙ୍କର ରାମପୁରରେ ରହିକରି ମୁଇଁ ଆଜି ତିଆରି ହେଇଛେ। ଯେନ୍ ଆଶ୍ରମରେ ରହିକରି ମୋତେ ଆଜି ତିଆରି କରିଥିଲେ ମହାରାଜ ମାନେ, ମୁଇଁ ସେ ମହାରାଜଙ୍କର ପାଖେ ଆଜି ରାମପୁର ରଜା ଯାହାକେ କହୁଛନ୍, ସେ ଆଜ୍ଞା ଅଛନ୍। କାଣା କହୁଛନ୍ ଆଜି ଆପଣଙ୍କ ଲାଗି, ଆସୁନ୍ ଶୁଣବା। ଆଜ୍ଞା, ଆଜି କାଣା କହିବେ ମହାରାଜ, ଆଜି ଯେନ୍ ସୋସିଆଲ ମିଡ଼ିଆରେ ମୋର ଆପଣଙ୍କ ଲୋକମାନେ ଯେନ୍ ଦେଖୁଛନ୍ ମହାରାଜ? ପ୍ରଥମେ ତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାବି ନୂତନ ବର୍ଷ ହିସାବରେ। ଆଉ ଦ୍ୱିତୀୟରେ ମକର ସଂକ୍ରାନ୍ତିର ଆଜିର ପ୍ରଥମ ଅଧିବାସର ଆରମ୍ଭ ହୋଇଯାଇଛି, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ କେମିତି ଆମେ ସମସ୍ତେ ସହଯୋଗରେ ଆଜିର ମକର ସଂକ୍ରାନ୍ତିର ଚଣ୍ଡୀ ପୂଜା ପର୍ଯ୍ୟନ୍ତ ସୁରୁଖୁରୁରେ ହେଇଯିବ, ସେୟା ହିଁ ମୁଁ ମା ଡୁକରୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସେୟା। ତାପରେ ମୋର୍ ସାଙ୍ଗେ ଗଲେ, ମେଡ଼ିସିନ୍ ଆନମା ଚାଲ, ମୋର୍ ମା କହିଛନ୍, ପଇସା ଦେଇଛନ୍ ବୋଲେ। ମୋର୍ ସାଙ୍ଗ ଶୋଇଥିଲେ, ଆଠଲି କରି ବାହାରିଲେ। ବାହାରିଲା ପରେ ଜୁଡ଼ାରେ ଛକରେ ଜୀବର୍ଦ୍ଧନ ଆଜ୍ଞା ସହିତ ଦେଖା ହେଲା। ସେ ଗୋଟେ ଭଲ ସାମ୍ବାଦିକ ଜଣେ, ବହୁତ